नमो भगवते वासुदेवाय, ओम नमो भगवते गुरुदेवाय, ओम कृष्णाय वासुदेवाय देवकी नंदनाय च नंदगोपकुमाराय गोविंदाय नमो नमः। जय गुरु जय गुरु जय जगन्नाथ, जय गुरु जय गुरु वैकुंठनाथ, जय गुरु जय गुरु जय जगन्नाथ, जय गुरु जय गुरु वैकुंठनाथ, जय गुरु जय गुरु जय जगन्नाथ, जय गुरु जय गुरु वैकुंठनाथ, जय गुरु जय गुरु जय जगन्नाथ, जय गुरु जय गुरु वैकुंठनाथ, जय गुरु जय गुरु जय जगन्नाथ, जय गुरु जय गुरु वैकुंठनाथ, जय गुरु जय गुरु जय जगन्नाथ, जय गुरु जय गुरु वैकुंठनाथ, जय गुरु जय गुरु जय जगन्नाथ, जय गुरु जय गुरु वैकुंठनाथ, जय गुरु जय गुरु जय जगन्नाथ, जय गुरु जय गुरु वैकुंठनाथ, जय गुरु जय गुरु जय जगन्नाथ, जय गुरु जय गुरु वैकुंठनाथ, जय गुरु जय गुरु जय जगन्नाथ, जय गुरु जय गुरु वैकुंठनाथ, जय गुरु जय गुरु जय जगन्नाथ, जय गुरु जय गुरु वैकुंठनाथ, जय गुरु जय गुरु जय जगन्नाथ, जय गुरु जय गुरु वैकुंठनाथ। परमाराध्य परम प्रेममय चिन्मय चिदिघन चिदानंद रूपी मोर जगतर नाथ जगन्नाथ इष्टदेव भगवान क्षीराब्दी साई शिशुनंत स्वरूप प्रणाम निवेदन करुचि। मोर गुरुदेव विश्व प्रेमी बलिया समस्त सद्गुरुदेव स्वरूप प्रणाम निवेदन करुचि। प्रति गुरुजन मानू प्रति श्रोताबंधु मानू ये सेवक आपणकर जन पुत्र भाव में प्रणाम निवेदन करुच्ची। युवपीढ़ी मान शुभेच्छा प्रदान करुच्ची। आपण मानकर उत्साह उद्दीपना एवं सत्संकल्प ही भारत वर्ष को विश्व को एक नुआ दिशा दिखाइब। से प्रभु शिशुनंद पाखे प्रणाम निवेदन करुच्ची। आम भाव भागवत श्रवण करुचे। राति पाईगला सका कोईली कूकू राबिले कुआ का कहला एवं घरे माँ माने उठी निजर प्रति कार्य को बासी काम जहाँ को आम कहू मो माँ गाँव में माँ मैंने कहती से बासी काम सब सारीदे से दांड ओल किंबा किमी बासन कुसन सफा करवा पिला माने स्कूल जी रोष करवा सब कम सारीदे। आपण निजे चिंता करूँ मो माँ मैंने किभली धर्म को किभली भाव वास्तव माँ मैंने धर्म को ठीक भाव रखी था आई माँ मैंने जो पतिहरा हो जाती पुणी अधिक निंदा कराव हे देखु आगे मानते देखो आपने केमी माँ मैंने पुणी से ही माँ मैंने नारी नारीर प्रथम शत्रु की देखु से बड़े अलखणीटा मानने यही कथा कहती मुझ कान शुणी बड़ा आश्चर्य ये कि कथ मान केमी मान आपति अलक्षणी कहीपर केमी मो माँ मैंने ये कार्यक्रम बहुत आपण मैंने शुणुंट हाँ आपण मानक किए कहीदे ये कले तुम्हें पतिहरा हम ना विधवा दोष लगे ना। प्रिय सज्जन आपण मैंने जा जीवन जिते बड़े जा घटार थी निश्चय घटव दैवीकृत प्रारब्ध एकु कई खंडन करे ना आ जनकर पति चलीगला आप कहे ये हूँ गोटे मानने जहाँ फारे ता कह
ଭଲ କାର୍ଯ୍ୟରେ ଯୋଗ ଦେଇପାରିବ ନାହିଁ, ସିଏ ଏଠି ଯାଇପାରିବ ନାହିଁ, ସିଏ କୁ ଖାଇପାରିବ ନାହିଁ, ଏ ତାଙ୍କୁ ରେଷ୍ଟ୍ରିକ୍ସନ୍ ତମେ କରିବାକୁ କିଏ? ଆଜି ସୁପ୍ରିମକୋର୍ଟ ସିଏ ଯେତେବେଳେ ଯାହା ଚାହୁଁଛନ୍ତି ସେତେବେଳେ ସିଏ ଅର୍ଡ଼ର କରିଦେଉଛନ୍ତି। ଯାହା ଗଭର୍ଣ୍ଣମେଣ୍ଟର ରୁଲ୍ ଯାହା ଅଛି, ଆମର ସମ୍ବିଧାନ ଅଛି, ତାଙ୍କର କଲେ ସେତେବେଳେ ଆପଣମାନେ କେତେଜଣ ବିରୋଧ କରିପାରୁଛନ୍ତି? ନା, ଆପଣ ତାଙ୍କ ଉପରେ ନିଜର ପ୍ରତ୍ୟାହାର ଜାହିର କରୁଛନ୍ତି, ତାଙ୍କ ଉପରେ ଆପଣ ପଦେ ପଦେ କହିପାରୁଛନ୍ତି ଯିଏ ସରଳ ଏବଂ ଦୁର୍ବଳ। ଇଏ ସଂସାର ଭିତରେ ସବୁବେଳେ ଯୁଗ ଯୁଗ ଧରି ମୁଁ ଯେଉଁ କୋଣ ଶାସ୍ତ୍ର ଟିକେ ପଢ଼ି ଖୋଲିଦେଲା ବେଳକୁ ସେଇଆ ହିଁ ପଢ଼ୁଛି, ସରଳ ଦୁର୍ବଳ ଉପରେ ସବୁବେଳେ ଅତ୍ୟାଚାର କରାଯାଉଛି। ଜଣେ ମାଆଟିଏ ସେ ପତିକୁ ହରେଇଥିବ, ସେ କେଉଁ ଦୁଃଖରେ ଥିବ, ତାକୁ ଆପଣ ଥରେ ବିଚାର କରିବେ ନାହିଁ? ସେ କିଭଳି ଅବସ୍ଥାରେ ଥିବ ତାକୁ ଆପଣ ବିଚାର କରିବେନି? ସିଏ ମନ୍ଦିର ଯିବ ନାହିଁ, ମାନେ ମନ୍ଦିର ଗଲେ ମାନେ ଠାକୁର ହେଉଛନ୍ତି ମାନେ କ'ଣ? ଆପଣ ଠାକୁର କ'ଣ ଭାବୁଛନ୍ତି ମୁଁ ଜାଣିପାରୁନି। ମୋ ମାଆମାନେ, ମୋ ଗୁରୁଜନମାନେ, ଆପଣମାନେ, ମୁଁ ଆପଣଙ୍କର ପୁତ୍ର ଭଳି ଭାବରେ ଆପଣଙ୍କୁ ଏ କଥା କହୁଛି, ଆପଣଙ୍କର ଜଣେ ପୁତ୍ର ଭଳି ଭାବରେ କଥା କହୁଛି ଯେ ଆପଣ ଠାକୁର କ'ଣ ଭାବିଥିଲେ? ଠାକୁରଙ୍କ ଯଦି ଜଣେ ଗଲେ ଠାକୁର ଅପବିତ୍ର ହେଇଯିବେ, ମାନେ ଠାକୁର ହେଉଛି ମାନେ ଏତେ ମାନେ ଏତେ ଅଳ୍ପ ସାମର୍ଥ୍ୟ ଯେ ଆମ ଟିକେନାରୁ ମାନେ ଆମେ ପଳେଇଲେ ସିଏ ଅପବିତ୍ର ହେଇଯିବେ। ଇଏ କଥା ଆମ ଭିତରେ ଅନ୍ଧବିଶ୍ୱାସ। ନା, ଠାକୁର ଏମିତି ନୁହଁ ଯେ ଅପବିତ୍ର ହେଇ ତାଙ୍କୁ ବା ସ୍ପର୍ଶ କଲେ ପବିତ୍ର ମଣିଷ ହବ, ଠାକୁରଙ୍କୁ ଛୁଇଁଦେଲେ ଠାକୁର କେମିତି ଅପବିତ୍ର ହେଇଯିବେ? ଏ ସାବୁନ, ସାବୁନ ଦେହରେ ଲଗେଇଲେ ସାବୁନ ଆମକୁ ସଫା କରିବ ନା ନା ସାବୁନ ଆମକୁ ଆମର ମଇଳିଆ ମଳିଆ ଛଡ଼େଇବ, ନା ସାବୁନ ଆପେ ଆପେ ମଳିଆ ହେଇଯିବ କିମ୍ବା ଅଳିଆ ହେଇଯିବ? ଏ ସାବୁନ ପରେ ଆମକୁ ମଳିଆ ଛଡ଼େଇବ? ଇରେ ପ୍ରଭୁ ହେଉଛନ୍ତି ନିଜେ ସ୍ୱୟଂ ଯିଏ ପତିତ ଉଦ୍ଧାର କରନ୍ତି, ପତିତ ମାନଙ୍କୁ ଉଦ୍ଧାର କରନ୍ତି। ଆରେ ତାଙ୍କ ସଂସ୍ପର୍ଶରେ ଆସିଲେ, ତାଙ୍କୁ ଦର୍ଶନ କଲେ, ତାଙ୍କ ସ୍ଥାନକୁ ଗଲେ ଆମେ ନିଜେ ପବିତ୍ର ହେଇଯିବା। ପ୍ରିୟ ସଜ୍ଜନ, ଇଏ କହିବାର ଉର୍ଜା, ଇଏ ଆପଣମାନଙ୍କର ଆଶୀର୍ବାଦ ଏବଂ ଗୁରୁଙ୍କର କୃପା, ଇଏ ସତ୍ୟ କଥା। ମୁଁ ଆପଣମାନଙ୍କୁ କହିଦେବିନି, ଖାଲି ବହିରେ ଯାହା ପଢ଼ିଦେବି ତାହା କହିଦେବି, ଆପଣ କହିବେ ଆହା କେତେ ବଡ଼ ଜ୍ଞାନୀ ପିଲାଟିଏ, ଛୋଟ ପିଲାଟିଏ କ'ଣ କହିଯାଉଛି, ସେ କଥାରୁ କ'ଣ ମୋତେ ମିଳିବ? ନା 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 ନା, ଆପଣ ସେଇ କଥା ଶୁଣିବେ, ଯେଉଁ କଥା ଶୁଣିବା ଦ୍ୱାରା ସମାଜ ଭିତରେ କୁସଂସ୍କାର ଅନ୍ଧବିଶ୍ୱାସ ଦୂରେଇଯିବ, ମୋ ଯୁବପିଢ଼ିମାନେ ରକ୍ତଦାନ କରିପାରିବେ, ମୋ ଯୁବପିଢ଼ିମାନେ ଯେତେଭଳି ଅସହାୟ ଲୋକମାନଙ୍କୁ ସହଯୋଗ କରିପାରିବେ ସେତେବେଳେ ଭାଗବତ ସଫଳ ହେବ। ନା, ରାମଚନ୍ଦ୍ର ଯେତେବେଳେ ଥିଲେ ତ୍ରେତୟା ଯୁଗରେ, ରାମଚନ୍ଦ୍ର ଯେତେବେଳେ ଥିଲେ ସେତେବେଳେ ମନ୍ଥରା ଠିଆ ହୋଇଛନ୍ତି, ଜଣେ ରଜକ ସିଏ ଲୁଗା ସଫା କରି ଆଣିଲେ, ଆଣିକି ସେ ଲୁଗାଟା ଥୋଇଲେ, ସିଏ କ'ଣ କଲେ ମନ୍ଥରା ଜାଣିଛ? ପଇସାଟାକୁ ଏମିତି ହେଲେ, ସେତେବେଳେ ମୁଦ୍ରା ଥିଲା, ମୁଦ୍ରା ଏମିତି ତାଙ୍କ ଉପରୁ ଫୋପାଡ଼ି ଦେଲେ। ରାମଚନ୍ଦ୍ର ଦେଖିକି କହିଲେ କ'ଣ ପାଇଁ ତମେ ଏମିତି କାହିଁ କଲ? ମନ୍ଥରାଙ୍କୁ ପଚାରୁ, ମନ୍ଥରା କହୁଛନ୍ତି ତୁ ଛୋଟ ଛୁଆଟା କ'ଣ ଜାଣିଛୁ, ସିଏ ହେଉଛନ୍ତି ଅଜାତି, ତାଙ୍କୁ ଛୁଇଁଲେ ଆମେ ଅପବିତ୍ର ହେଇଯିବା, ଏକଥା କହିଲେ। କିନ୍ତୁ ସେଦିନ ରାମଚନ୍ଦ୍ର ମଧ୍ୟ ସେଦିନ ବିରୋଧ କରିଥିଲେ, କହିଲେ ଇଏ ସବୁ କି କଥା, ଇଏ ସବୁ ଠିକ୍ କଥା ନୁହଁ। ମଣିଷ, ମାନବ ଜାତି, ତାଙ୍କ ଭିତରେ ଭଗବାନ ଅଛନ୍ତି, ଆମ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ସିଏ ସଫା କଲେ ଇଏ ଲୁଗାଟା ତାହେଲେ କାହିଁକି ଅପବିତ୍ର ନହେଲା? ନା, ଆମକୁ ସୁବିଧା ଯେତେବେଳେ ଯେଉଁଟା ମିଳେ ଆମେ ତାକୁ ଗ୍ରହଣ କରୁ, ଯେଉଁଟା ଅସୁବିଧା ହୁଏ, ଯେଉଁଟା ଆମକୁ ଭଲ ଲାଗେ ଆମେ ସେଇଟାକୁ ଗ୍ରହଣ କରିଯାଉ। ପ୍ରିୟ ସଜ୍ଜନ, ତାହା କେବେ ନୁହଁ, କେବେ ତାହା ନୁହଁ। ଏଇଟା ଯିଏ ପତିହରା ହେଇଛି ସେ ମାଆଟି ମାନେ ସେ ଜିନିଷ ଖାଇପାରିବ ନାହିଁ, ଇଏ କେମିତି କଥା? ହଁ, ଆପଣମାନଙ୍କୁ, ମୋ ମାଆମାନଙ୍କୁ, ଅନେକଙ୍କୁ ଭଲ ଲାଗେ, ଏଇଆ କଲେ ଆପଣମାନେ ଧନୀ ହେଇଯିବେ, ଏଇଆ କଲେ ଘରୁ ଲକ୍ଷ୍ମୀ ଛାଡ଼ିବନି, ଏଇଆ କଲେ ଆପଣ ବିଧବା ଦୋଷ ଲାଗିବନି, ଏଇଆ କଲେ ଆପଣଙ୍କ ପୁତ୍ର କନ୍ୟା ମରିବେନି। ଆମର ତ ଦୁର୍ବଳତା ଅଛି, ଆଁ କ'ଣ ହେଲେ କାଳେ ମୋ ପୁତ୍ର କନ୍ୟା କାଳେ ମରିଯିବେ, ମୁଁ ଦେଖେ ଏମିତି ଦେଖିଦେଲେ ଆପଣଙ୍କର ଯାହା ହବାର ଥିବ ପରିବର୍ତ୍ତନ ହେଇଯିବ। ନା, ଆପଣ ସେଇ ଭାବନାକୁ ପରିତ୍ୟାଗ କରନ୍ତୁ। ଭକ୍ତମାନେ କାହିଁ କେତେ ଦୂରରୁ ମୋ ଜଗନ୍ନାଥ ଧାମକୁ ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଜଗନ୍ନାଥଙ୍କ କଥା ଯଦି ଆସିଲା, ଆମେ କଥା ଆଲୋଚନା ଚାଲିଛି, ଇଏ ଆମ ଗୋଟେ ପରିବାରର କଥା, ଆମେ ଆଲୋଚନା କରୁଛେ ପ୍ରତିଦିନ ସକାଳେ, ମୁଁ ଯେତେବେଳେ ଏଇ ସେବକ ଯେତେବେଳେ ଭାବରେ ଭାଗବତ କହୁଛି ମାନେ ଇଏ ଗୋଟେ ପରିବାରର ପୁଅ ଭଳି ମୁଁ ଆପଣଙ୍କୁ କହୁଛି ନା। ଆଉ ଜଗନ୍ନାଥଙ୍କର କଥା କୌଣସି ଆସିବ ଆପଣ ଦେଖିଦେବେ, ଆରେ
ସେ ଜଗନ୍ନାଥଙ୍କ ବିରୋଧରେ କହିଦେଲା, ଆରେ ଠାକୁରଙ୍କ ବିଷୟରେ କହିଦେଲା, ଏମିତି କହିଦେଲା, ଆରେ ଠାକୁର ଯେତେବେଳେ ଖାଇବା ଯେତେବେଳେ ଠାକୁରଙ୍କର ଗୋଟେ ଗୋଟେ ଦିନ ଠାକୁରଙ୍କର ପ୍ରସାଦ ବନ୍ଦ ହେଇଯାଉଛି, ଠାକୁର ଖାଉନାହାନ୍ତି, ସେତେବେଳେ ଆପଣମାନେ କେତେଜଣ ଆନ୍ଦୋଳନ କରୁଛନ୍ତି? ଠାକୁର ଖାଇବା କାହିଁକି ବନ୍ଦ ହେଲା, କାହା ପାଇଁ ବନ୍ଦ ହେଲା, ଆପଣ କେତେଜଣ କେତେବେଳେ କହିଛନ୍ତି? କେତେବେଳେ ନା କାହିଁ କହିବୁନି ନା, କାଳେ କହିଦେଲେ କାଳେ ଆମକୁ କିଏ ମାରିବ କି, କାଳେ ଆମକୁ କିଏ କିଏ ପିଟିବ କି, ଆମେ ଯେତେବେଳେ କହିବୁ ନା, କାହିଁକି ନା ସବୁବେଳେ ଯୁଗ ଯୁଗ ଧରି ଇଏ ଦୁର୍ବଳମାନଙ୍କ ଉପରେ ଆମର ପ୍ରତିହାର ଜାହିର କରୁ, ଆମେ ଶକ୍ତିଶାଳୀ ତାଙ୍କ ଉପରେ ଭାବୁ ଦୁର୍ବଳମାନଙ୍କ ଉପରେ ନା। ପ୍ରିୟ ସଜ୍ଜନ, ଏ କଥା କେବେ ନୁହଁ। ଭକ୍ତ କେତେବେଳେ ଦୁର୍ବଳ ସବଳ ଦେଖେନି, କେତେବେଳେ ଜାତିଭେଦ ଦେଖେନି, ଭକ୍ତ ସବୁବେଳେ ଭଗବାନଙ୍କ ପ୍ରେମରେ ସବୁବେଳେ ନିମଜ୍ଜିତ ହୋଇଥାଏ। ଭଗବାନଙ୍କ ପ୍ରେମ ଛଡ଼ା ସିଏ ଆଉ କିଛି ଅନୁଭବ କରେ ନା। ଦକ୍ଷିଣ ଭାରତରୁ ଭକ୍ତ ଆସିଥିଲେ, ଚକେଇ ଦାସ ତାଙ୍କ ନାଁ। ଦକ୍ଷିଣ ଭାରତରୁ ଆସିଥିଲେ ଜଣେ ସନ୍ନ୍ୟାସୀ, ଜଣେ ସାଧୁ। ସିଏ ଜଣେ ସାଧୁ ଆସିଥିଲେ, ଭାବିଥିଲେ ମୁଁ ଜଗନ୍ନାଥଙ୍କ ପାଖକୁ ଯିବି, ଜଗନ୍ନାଥଙ୍କର ସେଇ ମାନେ ଚତୁଃପାର୍ଶ୍ୱରେ ମୁଁ ବୁଲିବି, ତାଙ୍କର ନାମ କରିବି, ସେଇଠି ଅବଡ଼ା ଅରଣ୍ୟ ପାଇକି ମୋ ଜୀବନକୁ ଅତିବାହିତ କରିବି। ଚକେଇ ଦାସ ସେ ସାଧୁ ଜଣକ ଆସିଥିଲେ, ଆସିକି ସେଇଠି ବୁଲିଲେ। ଭାଗବତ କ'ଣ କହୁଛନ୍ତି, କାହିଁକି ଭକ୍ତମାନେ ଚତୁଃପାର୍ଶ୍ୱରେ ଭଗବାନ ଚତୁଃପାର୍ଶ୍ୱରେ ବୁଲନ୍ତି ନା? ମୋର ଭକତ ମୋର ମିତ ସେ କରେ ଜଗ ତପବିତ୍ର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଯେ ଆଦିଅନ୍ତ ପ୍ରାଣୀଙ୍କର ବ୍ୟାପିଛି ବାହ୍ୟ ଅଭ୍ୟନ୍ତର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଏଣୁ ନିଶଳ ଦୃଢ ଚିତେ ଯେ ତାଙ୍କୁ ଚିନ୍ତେ ଅବିରତେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, କର୍ମେ ଭଜନ୍ତି ତାର ପଥ ଏ ଭାବ ନିଗମେ ସମତ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଏ ଭୂମି ଆଦି ପଞ୍ଚଭୂତେ ସେ ରହେ ବାହ୍ୟ ଅନ୍ତର୍ଗତେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ତାଙ୍କୁ ନ ପାଇ ଏକେ ଏକେ ସେ ତାର ତମ୍ୟ ଅତିରେକେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ତାଙ୍କୁ କିଏ ପାଉଛି, ଖାଲି ଖୋଜିଲେ କ'ଣ ପାଇଯିବା ନା? ତାଙ୍କ ସହିତ ଭାବ ଲଗେଇବାର ଅଛି, ତାଙ୍କ ସହିତ ପ୍ରେମ ଲଗେଇବାର ଅଛି, ତାଙ୍କ କର୍ମରେ ଖୁସି ପାଇବାର ଅଛି। କର୍ମ କରିକି ଯଦି ଆନନ୍ଦ ନ ପାଇବ ସେ କର୍ମ ମଧ୍ୟ ବୃଥା, କର୍ମ କରିକି ଆପଣ ଲାଗୁଛି ପରିଶ୍ରମ ଲାଗୁଛି ସେ କର୍ମ କର୍ମ ନୁହଁ, କର୍ମ କରିକି ଆନନ୍ଦ ଲାଗୁଛି କର୍ମରେ ସେଇ କର୍ମ ହେଉଛି ପ୍ରଭୁଙ୍କର କର୍ମ। ଥରେ କରିଯାଅ ସେଇ କର୍ମକୁ, ଦେଖିବେ ଆପଣ ଆନନ୍ଦ ଜୀବନରେ ଆନନ୍ଦ ଉପଲବ୍ଧି କରିବେ। ତେଣୁ ପ୍ରିୟ ସଜ୍ଜନ, ଦକ୍ଷିଣ ଭାରତରୁ ଆସୁଛନ୍ତି, ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି, ମହାପ୍ରସାଦ ପାଉଛନ୍ତି ଆନନ୍ଦରେ, ବଣ ପାହାଡ଼ ଖାଲ କଣ୍ଟା ସବୁକିଛି ମାନେ ସବୁକିଛି ପାର ହେଇକି ନଦୀ ନାଳ ପାର ହେଇକି ଆସିଛନ୍ତି। ଇଏ ଭକ୍ତ ଜଣକ, ଇଏ ସାଧୁ ଜଣକ, ଇଏ ଚକେଇ ଦାସ ଆସିଥିଲେ, ଓଡ଼ିଶାକୁ ଆସିଲେ, ଜଗନ୍ନାଥରେ ପୁରୀ ଧାମରେ ରହିଲେ, ଜଗନ୍ନାଥ ଦର୍ଶନ କରୁଥାନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଥାନ୍ତି, ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ସେଇ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଦର୍ଶନ କରିଦେଇ ସେ ଟିକେ ମହାପ୍ରସାଦ ପାଉଥାନ୍ତି। କିନ୍ତୁ ପାଖରେ ତ ଅର୍ଥ ନାହିଁ, ଦିନେ ଦିନେ ଭାବିଲେ କ'ଣ କରିବି, କେମିତି ମୁଁ ମହାପ୍ରଭୁଙ୍କର ଦର୍ଶନ କରିପାରିବି, ତାଙ୍କର ପ୍ରସାଦରେ ଖାଇକି ବଞ୍ଚିପାରିବି, ବଞ୍ଚିବା ପାଇଁ ଟିକେ ପ୍ରସାଦ ଦରକାର, ଏବଂ ଠାକୁର ଦର୍ଶନ କରିବା ପାଇଁ ନିଜକୁ ବଞ୍ଚେଇ ରଖିବା ମଧ୍ୟ ଦରକାର। ଚିନ୍ତା କରୁଥାନ୍ତି କ'ଣ କଲେ, କେଉଁ ଟିକେ କାମ କଲେ ନହେଲେ କମସେ କମ ବଞ୍ଚିଯାଆନ୍ତି। ଚକେଇ ଦାସ ସେଦିନ ରାତିରେ ଭଗବାନଙ୍କ କଥା ଭାବୁଛନ୍ତି, ରାତିରେ ଶୋଇଛନ୍ତି, ପ୍ରଭୁ ମୁଁ କ'ଣ କରିବି, ଜଗନ୍ନାଥ ପ୍ରଭୁ ନିଜେ ମହାପ୍ରଭୁ ତାଙ୍କୁ ସ୍ୱପ୍ନାକୃତ କଲେ, ତୁମେ କ'ଣ କରିବ, ତୁମେ ଗୋଟିଏ ପାନ ଦୋକାନ ଦିଅ। ଆଉ ପାନ ଦୋକାନ ଦେଇକି ମନ୍ଦିର ଆଗରେ ସାଇଟ୍ରେ ଗୋଟେ ପାନ ଦୋକାନ ଦିଅ, ଏବଂ ସେହି ପାନକୁ ଅନ୍ୟମାନେ ଖାଇବେ, ଯେଉଁ ଅର୍ଥ କିଛି ଉପାର୍ଜନ କରିବ ସେହି ଅର୍ଥରେ ତୁମେ ମହାପ୍ରସାଦ କିଣିକି ଖାଇବ ଏବଂ ବଞ୍ଚିପାରିବ ଆନନ୍ଦରେ। ସେଦିନଠାରୁ ପ୍ରଭୁଙ୍କର ସ୍ୱପ୍ନରେ ଯେଉଁ ଆଦେଶ ଆସିଲା ସେହି ଆଦେଶକୁ ଏ ସାଧୁ ଜଣକ ପାଳନ କଲେ, ଏବଂ ପ୍ରତିଦିନ
ପ୍ରତିଦିନ ପ୍ରତିଟି ଦିନରେ ସେ କ'ଣ କରୁଥାନ୍ତି ନା ପାନ ଦୋକାନରେ ପାନ ବେପାର କରୁଥାନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରୁଥାନ୍ତି, ଅବଡ଼ା ଆଣିକି ଅବଡ଼ା ଆଣୁଥାନ୍ତି, ବେସର ଟିକେ ଆଣୁଥାନ୍ତି, ଡାଲି ଟିକେ ଆଣୁଥାନ୍ତି, ଆନନ୍ଦରେ ସିଏ ତାକୁ ମହାପ୍ରସାଦକୁ ପାଉଥାନ୍ତି, କିଣିକି ଆଣିକି ପାଉଥାନ୍ତି। ଦିନ ପରେ ଦିନ ଗଡ଼ିଯାଏ, କିନ୍ତୁ ପ୍ରଭୁଙ୍କର ପରୀକ୍ଷାକୁ କେହି ଜାଣିପାରିବେ ନାହିଁ। ବିଷ୍ଣୁ ମାୟାକୁ ସତ୍ୟ ବୁଝି ପ୍ରାଣୀ ଅଠନ୍ତି ଏଥି ମଝି, ମୁଁ ମାୟା ମୋତେ ଅଗୋଚର କାହୁଁ ଜାଣିବ ନର ଛାର, ସବୁ ତ ତୁମରି ଇଚ୍ଛା ଇଚ୍ଛାମୟ, ସବୁ ତ ତୁମରି ଲୀଳା, ସବୁ ତ ତୁମରି ଇଚ୍ଛା ଇଚ୍ଛାମୟ, ସବୁ ତ ତୁମରି ଲୀଳା। ଜାନା ମରେ ସଦା ପ୍ରବୃତ୍ତି ନିବୃତ୍ତି, ଜାନା ମରେ ସଦା ପ୍ରବୃତ୍ତି ନିବୃତ୍ତି, ସଦା କରୁଥାନ୍ତି ଖେଳା ପ୍ରଭୁ, ସଦା କରୁଥାନ୍ତି ଖେଳା। ଇଏ ସବୁ ପ୍ରଭୁ ତୁମର ଇଚ୍ଛା, ତୁମର ଇଚ୍ଛା ବିନା ଏ ସଂସାରରେ କିଛି ହେଇନାହିଁ, କାରଣ ତୁମେ ହିଁ ଏ ସଂସାରକୁ ଗଢ଼ିଛ। ତୁମେ ଯେକୌଣସି କାର୍ଯ୍ୟ କର, ସେ କାର୍ଯ୍ୟ ଭିତରେ କିଛି ମହତ ଉଦ୍ଦେଶ୍ୟ ଥାଏ। ତେଣୁ ପ୍ରିୟ ସଜ୍ଜନ, ପାନ ଦୋକାନ ଦେଇଛନ୍ତି ଚକେଇ ଦାସ, ପାନ ଦୋକାନଟି ଦେଇଛନ୍ତି, ପାନ ଦୋକାନ ସବୁ ଆସନ୍ତି ପାନ ନେବା ପାଇଁ। ଦିନେ ଦୁଇଟା ଅଳ୍ପ ବୟସର ବାଳକ ଆସିଲେ ପାନ ନେବା ପାଇଁ, ଆସିକି ତାଙ୍କ ପାଖରେ ପହଞ୍ଚିଗଲେ, କହିଲେ ଆମକୁ ପାନ ଦେଉନା, ଆମେ ପାନ ଖାଇବୁ ପରା। ସେ କହିଲେ କ'ଣ ତୁମକୁ ପାନ, ତୁମକୁ କାହିଁ ପାନ ଦେବି, ଇଏ କୋଡ଼ା ପାନ ପରା, ଖାଇଲେ ମୁଣ୍ଡ ବୁଲିବ। ନା ନା, ତୁମେ ସେ ପାନ ଟିକେ ଚନ୍ଦନ ଲଗେଇକି, ଟିକେ ଜଷ୍ଟ ଟିକେ ଗୁଆ ଟିକେ ଲଗେଇକି, ଟିକେ ଲବଙ୍ଗ ଗୁଜୁରାତି ପକେଇଦେଲେ, ଅଳେଇଚ ପକେଇଦେଲେ କ'ଣ ଆମେ ଖାଇପାରିବୁନି, ତୁମେ ଦେଉନ ସେମିତିଆ। ତେଣୁକରି ସେଦିନ ପାନ ଖାଇଲେ, ପଇସା ମାଗିଲେ, କହିଲେ ପଇସା ଆମେ ବାକି କରିଦେବା, ଆମେ ପଇସା ଦେଇଦେବୁନି, ଆମ ବାପା ଆସିଲେ ପଇସା ଦେଇଦେବେ। ଦିନ ପରେ ଦିନ ଗଡ଼ିଗଲା, ମାସେ କାଳ ଗଡ଼ିଗଲା, ବାକିରେ ପ୍ରତିଦିନ ଆସିକି ପାନ ଖାଇଲେ। ଦିନେ ଚକେଇ ଦାସ ମନା କଲେ, କହିଲେ ମୁଁ ଆଉ ପାନ ଦେବିନି। କହିଲେ ତୁମେ ପ୍ରତିଦିନ ଖାଇ ପଳାଉଛ, ତୁମେ ଆଜି ପାନ ଦିଅ, ନହେଲେ ତୁମକୁ ବି ମୁଁ ଛାଡ଼ିବାର ନାହିଁ, କାରଣ ତୁମେ ପାନ ଖାଉଛ, ପଇସା ଦେଉନ, ଖାଲି କହୁଛ ବାପା ଆସିଲେ ଦେବେ। ବାପା କେମିତି ଆସିବେ, କେମିତି ଆସିବେ, କେତେବେଳେ ଆସିବେ ମୋତେ କୁହ, ତୁମ ବାପା କେତେବେଳେ ଆସିବେ ମୁଁ ଜାଣିବି କେମିତି। ନା, ମୋ ବାପା ଯେତେବେଳେ ଆସିବେ, ମାନେ ସେତେବେଳେ ସିଏ ଗଜ ଉପରେ, ମାନେ ହାତୀ ଉପରେ ବସିକି ଆସିବେ, ଶଙ୍ଖ ତୁରି ବାଜୁଥିବ, ସିଏ ଜାଣିବ ହେଉଛି ମୋ ବାପା। ତାହେଲେ ମୋ ବାପା ଜାଣିବ ତୁମଠାରୁ ମୁଁ ଖାଇଯିବି ବୋଲି, ସିଏ ଜାଣିବେ କେମିତି, ମୋତେ କିଛି ଗୋଟେ ଦିଅ, ମୁଁ ତାଙ୍କୁ ଦେଖେଇଲେ ଯେମିତି ଜାଣିପାରିବେ। କାନ୍ଧରେ ଥିବା ସେ ଗାମୁଛାକୁ ତାଙ୍କୁ ଦେଇଦେଲେ ଚକେଦାସ, ସେ ଗାମୁଛାଟିକୁ ରଖିଲେ। ଇଏ ହେଉଛି ଭକ୍ତର ଭାବର କଥା, ଇଏ ଆମେ ଭାବରେ ଭାଗବତ ଶ୍ରବଣ କରୁଛେ। ଯଦି ଭାବକୁ ଆମେ ନ ରଖିବା, ଯଦି ଆମ ମନ ଭିତରେ ଭାବ ଟିକକ ନ ରହିବ, ଆମେ ହଜାରେ ପରିଶ୍ରମ କଲେ କ'ଣ ହେବ, କିଛି ଲାଭ ହେବନି। ଆଗେ ଭାବକୁ ଆମ ଭିତରେ ପ୍ରବେଶ କରିବା ପାଇଁ ପଡ଼ିବ। ସେଇ ଭାବରେ ମାସକାଳ ପାନ ଦେଇଛନ୍ତି, ସେଇ ବିଶ୍ୱାସରେ ଗୋଟେ ଦୁଇଟା ଛୁଆକୁ ମାସେ କାଳ ପାନ ଦେଇଛନ୍ତି। ତେଣୁ କିଏ ସଜ୍ଜନ, ସେ ପିଲା ଦୁଇ ଜଣଙ୍କ ଗାମୁଛା ଦେଇକି ଚାଲିଗଲେ। କିଛି ସମୟ ପରେ ତୁରି ବାଜିଲା, ଘଣ୍ଟ ବାଜିଲା, ଢୋଲ ବାଜିଲା, ଗଜ ଉପରେ ବସି ରାଜା ଆସିଲେ। ଦେଖିଦେବା ମାତ୍ର କହିଲେ, ଇରେ ବା, ଇଏ ହେଉଛନ୍ତି ରାଜା ଆସିଲେନି କ'ଣ, ନା ସେ ତ କହିଥିଲେ ଏମିତି ମୋ ବାପା ଆସିବେ, ବହୁତ ଇଏ ରାଜପୁତ୍ର ଥିଲେ, ହଁ ବହୁତ ସୁନ୍ଦର ଲାଗୁଥିଲେ ହେଇଥିବେ। ତାଙ୍କ ପାଖରେ ଯାଇକି ତାଙ୍କ ପାଦ ତଳେ ପଡ଼ିଗଲେ, କହିଲେ ଆପଣଙ୍କ ପୁତ୍ରମାନେ ଏଠାରୁ ଆମ ପାଖରୁ ଖାଇକି ଯାଇଛନ୍ତି। ସବୁ ସେବକମାନେ ତାଙ୍କୁ କହୁଥାନ୍ତି, ବର୍ତ୍ତମାନ ରାଜା ଆସିଛନ୍ତି, ଗୋଟେ କାର୍ଯ୍ୟରେ ଆସିଛନ୍ତି, ତୁମେ ରାଜାଙ୍କୁ ସମୟ ନଷ୍ଟ କର ନା। ରାଜା କେଉଁ କାର୍ଯ୍ୟରେ ଆସିଛନ୍ତି ନା, ଯେତେବେଳେ ମଧ୍ୟାହ୍ନ ସମୟରେ ପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ପ୍ରଭୁଙ୍କୁ ଭୋଗ ଦର୍ଶନ କରାଯିବ, ସେତେବେଳେ ମହାପ୍ରଭୁଙ୍କ କାନ୍ଧରେ ଖଣ୍ଡୁଆ ପାଟଟି ନାହିଁ, ଏ ଖଣ୍ଡୁଆ ପାଟ କାନ୍ଧରେ କିଛି ନଥିଲା ବେଳେ ପ୍ରଭୁଙ୍କ ପ୍ରସାଦ ଦର୍ଶାଯାଇପାରିବନି ନା, ଭୋଗ ଦର୍ଶା ହେବନି। ତାହେଲେ କ'ଣ କରାଯିବ, ରାଜାଙ୍କ ପାଖରେ ଖବର ପହଞ୍ଚି, ଇଏ ଖଣ୍ଡୁଆ ପାଟ କିଏ ନେଲା, ରାଜା ନିଜେ ଆସିଛନ୍ତି, ଆଉ ରାଜାଙ୍କୁ ଆଜି ସେଇଠି ପୁଣି
সেই খন্ডুয়া পাটটি নেই ভেট করছেন কে আপনার পুত্র মানে এইটি পান খাই যাইছেন মাসকাল পান খাইলে আহলে মতো কিন্তু মো বাপা আসলে দেখব এই সেই খন্ডুয়া পাটটি আপনার এই যে কান্ধর গামুছাড়ি দিয়েছেন কান্ধের গামুছাড়ি নিয়ন্তু আপনার সেই মাসকর অর্থ দিকে ইয়ে বড় আশ্চর্য হয়ে গেলে সাগরে থাকা পণ্ডা মানে আশ্চর্য হয়ে গেলে ইয়ে পড়া সে জগতরনাথ জগন্নাথঙ্কর কান্ধরে গামুছা এই গামুছা আসিকি আপনার পাখে পৌঁছিছি কেমিতি সে দেখা রাজা পচারুচি কেমিতি সে দেখা না দেখা জনে কলা আউ জনে ধলা দেখা বহুত সুন্দর জাঁপারে ইয়ে খন্ডুয়া পাট কাহার ইয়ে খন্ডুয়া পাট জগন্নাথঙ্ক পাখর আসি চকেই দাস পাখে পৌঁছিছি এই খন্ডুয়া পুঁড়ি মো ভাগ্যের মিলে যাচ্ছে চকেই দাস সেই গামুছাটি নদী এবং রাজা যেত অর্থ আসলে অর্থকু মাগি না অর্থ মনা করেছেন রাজা কুচিন কত বড় ভাগ্যবান মুনি ঋষি মানে হাজার হাজার বর্ষ ধর তপস্যা করে যাঙ্কর দর্শন টিকি পাই না তুমি তাঁকর স্বয়ং চলতি কথা শ্রবণ করে পারিছ তাঁকর রূপ দর্শন করে পারিছ আউ তাঠার কোণ ভাগ্যের কথা আছে তুম্ভ নামামৃত উচ্চারু এ মুখ ঘুঞ্চি যাও জন্ম জন্মান্তর দুঃখ তুম্ভ নামামৃত উচ্চারু এ মুখ ঘুঞ্চি যাও জন্ম জন্মান্তর দুঃখ ইয়ে জন্ম জন্মান্তর দুঃখ কু দূর করিবা পাই চিন্তা করেছেন যে ভগবান তুমি কোণ করে পারিব তুমি আমি কিছু করে পারিবানি তেমনি প্রিয় সজ্জন রাজা পচারু কোণ তোমার দরকার না মো দরকার মোর এটি গোটে ঘরটিয়ে করে দিও আউ টিকে খাইবা পাই বঞ্চিয়া পাই টিকে খাইবা টিকে দিও মু প্রতিদিন প্রভুঙ্ক পাই পান তিয়ারি করে দেবি মঠটি তিয়ারি করালা কাহিকি মঠটি তিয়ারি করালা মঠ না কোণ না বড় ছতা মঠ বড় ছতা মঠ কাহিকি দিয়ালা না সেই পান দোকানি এবং সেই চকেই দাস যে সাধু জনক পান বেপার করুলে ছতাটিয়ে ধরি বরডা পত্র তাল বরডা পত্র ছতা তলে হি বেপার করুলে তেমন করে সেই যে মঠটি তাঁপা তিয়ারি করে দেলে সে গেলা বড় ছতা মঠ তেমনি প্রিয় সজ্জন ইয়ে হচ্ছে ভক্তর কথা ইয়ে হচ্ছে ভক্ত বিনোদিয়া ঠাকুরঙ্কর কথা প্রিয় সজ্জন প্রহ্লাদ কোণ কলে না নিজ পাখে থাকা সেই শাড়গ্রামকু দিয়েদেলে ইন্দ্রঙ্কু এবং চালগলে কোটি জঙ্গলকু চালগলে প্রভুঙ্কর নাম গাই গাই হরি ওম হরি ওম হরি ওম তৎসৎ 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 মুখরে গাও তুন্দরে গাও হরি ওম তৎসৎ মুখরে গাও তুন্দরে গাও হরি ওম তৎসৎ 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 হরি হরি ওম তৎসৎ হরি ওম তৎসৎ হরি ওম তৎসৎ হরি ওম তৎসৎ